ଗଳ୍ପ ନାମ ବୁଦ୍ଧିମାନ ଟିଆ। ଏକ ସୁନ୍ଦର ଜଙ୍ଗଲରେ ଅନେକ ପକ୍ଷୀ ରହୁଥିଲେ। ସେମାନଙ୍କ ମଧ୍ୟରେ ଏକ ଟିଆ ଥିଲା, ଯାହାର ନାମ ଥିଲା ମିଥୁ। ମିଥୁ ଅନ୍ୟ ପକ୍ଷୀମାନଙ୍କୁ ଠାରୁ ଅଲଗା ଥିଲା। ସେ ବହୁତ ବୁଦ୍ଧିମାନ ଓ ସହାୟକ ଥିଲା। ପ୍ରତିଦିନ ସକାଳେ ସେ ଗାଁକୁ ଯାଇ ଲୋକମାନଙ୍କ କଥା ଶୁଣିଥିଲା ଓ ସେହି ଶବ୍ଦ ଶିଖି ଆସୁଥିଲା। ଗାଁର ଛୁଆମାନେ ମିଥୁ ସହ କଥା କରୁଥିଲେ। ମିଥୁ ମଜାରେ ଉତ୍ତର ଦେଇ ସେମାନଙ୍କୁ ହସାଉଥିଲା। ଏକ ଦିନ ଜଙ୍ଗଲକୁ ଗୋଟିଏ ଶିକାରୀ ଆସିଲା। ସେ ଏକ ଜାଲ ପତିଦେଲା ଓ କିଛି ଚିଡ଼େଇ ଧରିନେଲା। ସେମାନେ ଭୟରେ କାନ୍ଦୁଥିଲେ। ମିଥୁ ଦୂରରୁ ଦେଖିଲା ଓ ଭାବିଲା, ମୁଁ ଯଦି ଚୁପ୍ ରହିଯାଏ, ସେମାନେ ସବୁ ବିପଦରେ ପଡ଼ିଯିବେ। ସେ ଶିକାରୀଙ୍କ ପଛେ ଉଡ଼ିଗଲା ଓ ଗାଁର ପହରାଦାରଙ୍କ ଘର ନିକଟରେ ବସି ଚିତ୍କାର କଲା, ବଞ୍ଚାଅ! ଶିକାରୀ ଆସିଛି! ଶିକାରୀ ଆସିଛି! ପହରାଦାର ଭାବିଲେ, କିଛି ହେଲା କି? ସେ ଗାଁ ଲୋକଙ୍କୁ ଡାକି ଜଙ୍ଗଲକୁ ଗଲେ। ସେଠାରେ ସେମାନେ ଶିକାରୀକୁ ଧରିଲେ ଓ ସବୁ ପକ୍ଷୀକୁ ମୁକ୍ତ କରିଦେଲେ।